ମୁଁ ଖାଲି କାନ୍ଦିଲି ଖାଲି ଖାଲି କାନ୍ଦିଲି ମୁଁ ଆଉ କିଛି ମାଗିନି କିଛି କରିନି ଯାହା କଥା କରିବା କଥା ସିଏ କରିବ ଆଉ ମୁଁ କିଛି କହିପାରୁନି ତାକୁ ଏ ଲୁହ କ'ଣ ବି ବୋହୁଛି କିଏ ଜାଣି ମୋତେ ଖାଲି ଜଗନ୍ନାଥ ଏ ଦାଣ୍ଡରେ ଠିଆ ଅଛି ମୋତେ ଖାଲି ଅଶ୍ରୁ ଖାଲି ବୋହୁଛି ମୋ ଦେହ କ'ଣ ହେଇଯାଉଛି ଖାଲି ଜଗନ୍ନାଥଙ୍କୁ ଏବେ ଦର୍ଶନ କରିନି ସାତଶହ ପେଜ୍ ସେଇଟା ପଢ଼ିଲି ସମସ୍ତେ ଶୁଣିଲେ ଜଗନ୍ନାଥଙ୍କର ବହି ଆଣିଛି ଆଉ ଯେତେବେଳେ ତାଙ୍କର ଇଚ୍ଛା ଦର୍ଶନ କରିବି ସେତେବେଳେ ଦର୍ଶନ ମିଳିବ ବୋହୁଟି ମରିଗଲା ନାତିକି ଛଅ ବର୍ଷ ହୋଇଥିଲା ସେ ନାତିକି ମୁଁ ସବୁଦିନ ପୁରୀ ଆସେ ମୁଁ ନାତିକି କହିଲି ବାପାରେ ସେ ଡିମ୍ଲାନି ସ୍କୁଲରେ ପଢ଼ୁଛି ଘରେ ଏକୁଟିଆ ଅଛି ଏକୁଟିଆ ଘରେ ଆସିଲେ ତାର ସିଏ ଖାଇବ ପିଇବ ରହିବ ମୁଁ କହିଲି ବାପା ମୁଁ ଯିବି ତୁ ଘରକୁ ଡରିବୁନୁ ନା ନାଇଁ ମୋତେ ମହାପୁରୁ ମୋ ସାଙ୍ଗରେ ଅଛନ୍ତି ମା ତମେ ଯ ଆଉ ମୋତେ ଗୋଟେ ମାମାଟେ ମାଗିକିରି ଆଣିଦେବ ବୋଲି ମୋ ନାତି ପଠେଇଛି ମୁଁ ଆସିଛି ପ୍ରଭୁ ମୋତେ ଦିଅ ବୋହୁ ଦିଅ ମୋ ବିନା ଆସିଛି ପ୍ରଭୁ ମୁଁ ଭବିଷ୍ୟତରେ ଓଲିବା କଥା ପ୍ରଭୁ ଜଗନ୍ନାଥ ମୁଁ ତମ ପାଖକୁ ବିନା ଇଏରେ ଆସିଛି ହେରି ମୁଁ ବିନା ଟିକେଟରେ ଆସିଛି ହେରି ପ୍ରଭୁ ମୁଁ ସତ କହୁଛି ବଡ଼ ଦାଣ୍ଡରେ ମୁଁ ଭିକ ମାଗୁଛି ଜଗନ୍ନାଥ ମୋ ସାତ ବର୍ଷରେ ନାତିକି ଗୋଟିଏ ମୁଁ ତ ସେ କଥା କିଛି କହିପାରିବିନି ମୋତେ ଖାଲି ଜଗନ୍ନାଥକୁ ଖାଲି ମୁଁ ସବୁଦିନ ଖାଲି ଡାକୁଥିବାର ମୁଁ କହିଲି ଜଗନ୍ନାଥ ମୋତେ ଟିକେ ନିଅ ତମକୁ ଦେଖେଇବା ପାଇଁ ମୋର ଛଅ ବର୍ଷର ନାତିକି ଛାଡ଼ିକି ସାତ ବର୍ଷ ଚାଲିଲା ମୋ ନାତିକି ଛାଡ଼ିକିରି ଅଛି ମୋ ନାତି ବୋଲା ମା ମୁଁ ଏକୁଟିଆ ରହିଯିବି ଆଉ ମୋ ବି ଗୋଟେ ମାମାଟେ ମାଗିକିରି ଆଣିଦେବ ମା ମୁଁ ସେଥିପାଇଁ ଆସିଛି ମୋ ମୁଁ କିଛି କହିପାରିଲିନି ମୋତେ ତ ଖାଲି ଜଗନ୍ନାଥକୁ ଯେମିତି ଦେଖିଲି ଖାଲି କାନ୍ଦ ଏକା ଲାଗିଲା ମୁଁ ଆଉ କିଛି କହିପାରିଲିନି ମୁଁ ଖାଲି କାନ୍ଦିଲି ଖାଲି ଖାଲି କାନ୍ଦିଲି ମୁଁ ଆଉ କିଛି ମାଗିନି କିଛି କରିନି ଯାହା କଥା କରିବା କଥା ସିଏ କରିବ ଆଉ ମୁଁ କିଛି କହିପାରୁନି ତାକୁ ଏ ଲୁହ କ'ଣ ବି ବୋହୁଛି କିଏ ଜାଣି ମୋତେ ଖାଲି ଜଗନ୍ନାଥ ଏ ଦାଣ୍ଡରେ ଠିଆ ଅଛି ମୋତେ ଖାଲି ଅଶ୍ରୁ ଖାଲି ବୋହୁଛି ମୋ ଦେହ କ'ଣ ହେଇଯାଉଛି ଖାଲି ଜଗନ୍ନାଥଙ୍କୁ ଏବେ ଦର୍ଶନ କରିନି ସାତଶହ ପେଜ୍ ସେଇଟା ପଢ଼ିଲି ସମସ୍ତେ ଶୁଣିଲେ ଜଗନ୍ନାଥଙ୍କର ବହି ଆଣିଛି ଆଉ ଯେତେବେଳେ ତାଙ୍କର ଇଚ୍ଛା ଦର୍ଶନ କରିବି ସେତେବେଳେ ଦର୍ଶନ ମିଳିବ ବୋହୁଟି ମରିଗଲା ନାତିକି ଛଅ ବର୍ଷ ହୋଇଥିଲା ସେ ନାତିକି ମୁଁ ସବୁଦିନ ପୁରୀ ଆସେ ମୁଁ ନାତିକି କହିଲି ବାପାରେ ସେ ଡିମ୍ଲାନି ସ୍କୁଲରେ ପଢ଼ୁଛି ଘରେ ଏକୁଟିଆ ଅଛି ଏକୁଟିଆ ଘରେ ଆସିଲେ ତାର ସିଏ ଖାଇବ ପିଇବ ରହିବ ମୁଁ କହିଲି ବାପା ମୁଁ ଯିବି ତୁ ଘରକୁ ଡରିବୁନୁ ନା ନାଇଁ ମୋତେ ମହାପୁରୁ ମୋ ସାଙ୍ଗରେ ଅଛନ୍ତି ମା ତମେ ଯ ଆଉ ମୋତେ ଗୋଟେ ମାମାଟେ ମାଗିକିରି ଆଣିଦେବ ବୋଲି ମୋ ନାତି ପଠେଇଛି ମୁଁ ଆସିଛି